ଆଜି ଧରିଦେଲି ଏଇ ପାରାମାନଙ୍କୁ। ସବୁଦିନ ସକାଳୁ ବାବା ଅଫିସ୍ ଯିବା ପୂର୍ବରୁ ବାଲକୁନିରେ ଚାଉଳ ପକାଇ ଦେଇ ଯାଆନ୍ତି ପାରାମାନେ ଖାଇବେ ବୋଲି। ହେଲେ ସେମାନେ ଆସି କେତେବେଳେ ଖାଇ ଦେଇ ଯାଆନ୍ତି, ଆମେମାନେ ଜାଣିପାରୁନା। ଆଜି ଦେଖିଦେଲି ମୁଁ। ମାମା ଆଜି ବ୍ରେକଫାଷ୍ଟରେ ବନେଇଥିଲା ଅଟା ଚକୁଳିକି ଦହି, ବହୁତ ଟେଷ୍ଟି ହେଇଥିଲା। ଦେନ୍ ମୁଁ ଖାଇଥିଲି ଅଙ୍ଗୁରୁ, କାହିଁକିନା ଦିନ ସାରା ମୁଁ ଘରେ ବସି ମାନେ ଏମିତି ଚଟର ପଟର ମୋର ଚାଲିଥିବ। ଦେନ୍ ଏଇଠି ଟିକେ ମୁଁ ଜଲଜିରା ପାଣି କରିକି ପିଇଦେଲି। ସେତେବେଳେ ମୁଁ ନୋଟିସ୍ କଲି, ଏଠା ପିଲା ଗୁଡ଼ାକ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ସ୍କୁଲ ଯାଉଛନ୍ତି। ମାନେ ମୁଁ 10ଟାରୁ 4ଟା ଯାଏଁ ସ୍କୁଲରେ ବସିଲା ଭିତରେ ହଜାର ଥର ଭାବି ସାରିଥିବି, କେମିତି 4ଟା ବାଜିବ, ମୁଁ ଘରକୁ ଦୌଡ଼ିବି। 3ଟାରୁ ବ୍ୟାଗ୍ ଭିତରେ ସବୁ ବହି ଖାତା ପୁରେଇକି ରଖିଥିବି, କେମିତି ବେଲ୍ ବାଜିଗଲେ ମୁଁ ଆଗ ଦୌଡ଼ିକି ଘରକୁ ପଳେଇବି। ଏଠା ପିଲାମାନଙ୍କୁ ତ ମାନିବାକୁ ପଡ଼ିବ। ଦେନ୍ ଇଭିନିଂରେ ମୁଁ ଆମ ବିଲ୍ଡିଂ ତଳେ ଗୋଟେ ଆଖୁ ରସଟେ ପିଇଥିଲି, ଯେଉଁଟାକି ବହୁତ ୟମି ଥିଲା। ଏତେ ଦିନ ହେଲା ମୁମ୍ବାଇ ଆସିଲିଣି, ହେଲେ ମୁଁ ଆସିବା ଦିନଠୁ ମୋମୋସ୍ ଖାଇନି। ସେଥିପାଇଁ ମୋ ମୁଣ୍ଡ ପୁରା ଖରାପ ହେଇସାରିଥିଲା। ଆଜି ଭାଇ ଅଫିସରୁ ଆସିବା ପରେ ମୁଁ କହିଥିଲି, ଚାଲ ମୋମୋ ଖାଇବାକୁ ଯିବା। ସେଠି ପାଖରେ ଥିବା କ୍ୟାଫେକୁ ଆମେ ଯାଇଥିଲୁ। ଟିକେ ଲେଟ୍ ହେବ ବୋଲି ସେଠି ଆମେ ଲୁଡୋସ୍ ବଗେରା ଖେଳୁଥିଲୁ। ଦେନ୍ ଆମ ମୋମୋଜ୍ ଆସିଯାଇଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା।